ନାରୀର ହୃଦୟ। ଜଣେ ଝିଅ ପୁନମ ବାହା ହୋଇ ଶାଶୁଘରକୁ ଆସିଲା। ତା ସ୍ୱାମୀ ପ୍ରେମ ମଧ୍ୟ ତାକୁ ବହୁତ ପ୍ରେମ କରୁଥିଲେ। ପୁନମ ସବୁ କାମକୁ ଭଲ ଭାବରେ କରୁଥିଲେ। ବିବାହର 8 ବର୍ଷ ବିତିଗଲା, ତଥାପି ତାଙ୍କ କୋଳରେ ସନ୍ତାନଟିଏ ନଥିଲା। ଘରେ ସମସ୍ତେ ପୁନମକୁ ଆଡ଼ ଆଖିରେ ଦେଖୁଥିଲେ। ଶାଶୁ, ଶ୍ୱଶୁର, ଘରଲୋକ ତାକୁ କେତେ କଥା କହୁଥିଲେ। ଯିଏ ଯାହା କୁହନ୍ତି, ପୁନମ ସବୁ କଥାକୁ ସହି ଯାଉଥିଲା। ପୁନମ କହୁଥିଲେ, ଯେତେ ହେଲେ ବି ସେମାନେ ପରିବାରର ଲୋକ। ପ୍ରେମ କିନ୍ତୁ ପୁନମକୁ ବହୁତ ଯତ୍ନ, ଆଦର ଓ ସମ୍ମାନ କରୁଥିଲେ। ତାଙ୍କ ଭଲ ପାଇବା ଦେଖି ପୁନମ ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଥିଲା। ପ୍ରେମ ସକାଳୁ ଉଠି ନିଜ କାମରେ ଲାଗି ଯାଉଥିଲେ। ନିତିଦିନିଆ ପୁନମ ଭୋରୁ ଉଠି ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରୁଥିଲେ। ସେ ସବୁବେଳେ ଘର ଲୋକଙ୍କ ମଙ୍ଗଳ କାମନା କରୁଥିଲେ। ପୁନମ ରୋଷେଇ କରି ଖାଇବାକୁ ଦେଲେ। ଲଙ୍କା ଟିକେ ଅଧିକ ହେବାରୁ ପରିବାରର ସବୁ ଲୋକ ତାକୁ ମନଇଚ୍ଛା କହିଲେ। ପ୍ରେମ ସେଦିନ ଟିକିଏ ଡେରିରେ ଆସିଲା। ପ୍ରେମ ଆସି ପୁନମକୁ କହିଲା, ଖାଇବା ଆସ। କାରଣ ପୁନମ କେବେ ନିଜ ସ୍ୱାମୀ ନ ଖାଇବା ଆଗରୁ ସେ ଖାଉନଥିଲା। ଦିନେ ହଠାତ୍ ପୁନମ ଅସୁସ୍ଥ ହୋଇପଡ଼ିଲା। ତା ସ୍ୱାମୀ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଲେ। ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ କହିଲେ। ପ୍ରେମ ତାଙ୍କ ପତ୍ନୀ ସହ ହସ୍ପିଟାଲରେ ରହିଲେ। ଘରେ ସମସ୍ତେ ଚିନ୍ତାରେ ପଡ଼ିଗଲେ। ରାନ୍ଧିବା ଖାଇବା କିପରି ହେବ? ସେମାନେ ନିଜ ନିଜ ଭିତରେ କାମକୁ ବାଣ୍ଟି ନେଲେ। ଶାଶୁଙ୍କ ଭାଗରେ ରୋଷେଇ ପଡ଼ିଲା। ସେ ତରକାରୀ କଲାବେଳେ ତରକାରୀ ପୋଡ଼ି ଯାଇଛି। ରୁଟି ଅଧା କଞ୍ଚା ତ ଅଧା ପୋଡ଼ି ଯାଇଛି। ଭୋକରେ ସମସ୍ତଙ୍କ ପେଟରେ ନିଆଁ ଲାଗିଗଲାଣି। ରୁଟି ତରକାରୀ ହେଲା ବେଳକୁ 12ଟା। ଘରେ ସମସ୍ତେ ଖାଇବାକୁ ବସିଲେ। ଖାଇବା ବେଳେ ପରସ୍ପରକୁ ଦେଖୁଥାନ୍ତି। ଯେମିତି ହେଲେ ଖାଇବାକୁ ପଡ଼ିବ, ନଚେତ୍ ଭୋକରେ ଉପାସରେ ରହିବାକୁ ପଡ଼ିବ। ସକାଳ ହେଲା ବେଳକୁ ଘରକୁ ଝାଡ଼ୁ କରିବା, ପାତ୍ରରେ ପାଣି ଭରିବା, ଫୁଲ ଗଛକୁ ଯତ୍ନ ନେବା, ଲୁଗା ସଫା କରିବା ଏପରି ଅନେକ କାମ। ପୁନମ ନାହିଁ ବୋଲି ଆଜି ଏ ଅବସ୍ଥା। ସେଦିନ ସମସ୍ତଙ୍କୁ ପୁନମର ଅନୁପସ୍ଥିତି ଅନୁଭବ କଲେ। ନିଜ ଭୁଲ ବୁଝିପାରିଲେ ଓ ପୁନମର ପ୍ରଶଂସା କଲେ। ପୁନମ ହସ୍ପିଟାଲରୁ ଘରକୁ ଫେରିଲା ବେଳେ ଘରର ସମସ୍ତ ଲୋକ ତାକୁ ଦୀପ ଜାଳି ବନ୍ଦାପନା କରି ସ୍ୱାଗତ କଲେ। ପୁନମକୁ ସେ ଆଦରରେ ସମ୍ମାନ ଦେଲେ, ଯାହାର ସେ ହକଦାର ଥିଲା। ଆଉ ଗୋଟିଏ ଖୁସି ଖବର, ପୁନମ ହସ୍ପିଟାଲରୁ ଆସିବା ବେଳେ ଗର୍ଭଧାରଣ କରିଥିଲେ। 8 ମାସ ପରେ ସେ ଗୋଟିଏ ପୁତ୍ର ସନ୍ତାନଟିଏ ଲାଭ କଲେ। ତାଙ୍କର ସଂସାର ହସ ଖୁସିରେ ଭରିଗଲା। ଗୋଟିଏ ଝିଅ ମା ଘରକୁ ଛାଡ଼ି ଶାଶୁଘରକୁ ଚାଲି ଆସେ। ଅଚିହ୍ନା ହୋଇ ମଧ୍ୟ ସମସ୍ତଙ୍କୁ ଭଲ ପାଇବା ଓ ଆପଣାର କରିନିଏ। ଶାଶୁଘରଟି ତା'ର ଦୁନିଆ ହୋଇଯାଇଥାଏ। ତା ପାଇଁ ହିଁ ଆମ ସଂସାର ବା ପରିବାର ମୁହଁରେ ହସ ଭରିଉଠେ। ଶିକ୍ଷା: ନିଜ ବୋହୂଙ୍କୁ ଆଦର ଓ ସମ୍ମାନ କରନ୍ତୁ। ତାଙ୍କୁ ସ୍ୱହୃଦୟରେ ଆପଣାର ବୋଲି ମାନିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ଅନ୍ କରିଦେବେ। ରହୁଛି। ଜୟ ଜଗନ୍ନାଥ।